ତମର ଟିକେ ଟେକ ବା ଇଏ ସରି ମୁଁ ନିଜେ ଟେକି ନେଇ ଅଛି ଗୋଡ଼ ତ ନୁହେଁ ଯଦି କଦଳୀ ଭଣ୍ଡା ଖଣ୍ଡେ ଅପା ଟିକେ ଆଲିଙ୍ଗନ ଏ ବାସ୍ନ ଓ ସେଣ୍ଟ ୟୁଜ୍ କରୁଛ ଭାରି ବଢ଼ିଆ ଲାଗୁଛ ରାଗନି ରାଗିଲେ ତମେ କିଛି କରିପାରିବ ନାହିଁ କାଗଜ କଲମ ଦବାତେଲା ଲିଖ ଦେ ଦିଲ ତେରା ନାମ ମୁଁ ପଳେଇବି ତମେ ସେମିତି ହୁଅନି ବିରକ୍ତିଆ ହୁଅନି ମୁଁ ପଳେଇବି ଟେଙ୍ଗେ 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 এই অনানি এই অনানি এই অনানি অতি মশরানি তো ভূগোল পড়াটা মতো জমা ভালো লাগলো নিল ମୁଁ ଏବେ ତୋତେ ଇତିହାସ ପଢ଼େଇବି